ପ୍ରତିଶ୍ରୁତିର ବନ୍ୟା କିନ୍ତୁ ପିଲାଙ୍କ ମନରେ ଭଟା। କୁଆଡ଼େ ଗଲା ରାଜ୍ୟ ମୁଖିଆଙ୍କ ପ୍ରତିଶ୍ରୁତି। 63 ବର୍ଷର ସ୍କୁଲ କିନ୍ତୁ ଗଛ ତଳେ ପାଠ ପଢ଼ା। ନା ଅଛି ଶ୍ରେଣୀଗୃହ, ନା ଅଛନ୍ତି ଶିକ୍ଷକ। ବରଗଡ଼ର ବିଜେପୁର ହାଇସ୍କୁଲରେ କିଏ ଗଛ ତଳେ ତ ଆଉ କିଏ ବାରଣ୍ଡାରେ ପଢ଼ୁଛନ୍ତି। ସ୍କୁଲର ଏଭଳି ଅବସ୍ଥା ଦିନେ କି ମାସେ ନୁହେଁ, 4 ବର୍ଷ ଧରି ସ୍କୁଲରେ ଏଭଳି ସମସ୍ୟା ଲାଗି ରହିଥିଲେ ବି ଶିକ୍ଷା ବିଭାଗ ଏହାର ସମାଧାନ କରିବାରେ ପୂରାପୂରି ବିଫଳ। ସ୍କୁଲରେ ଯେଉଁ କେତୋଟି କୋଠା ରହିଛି ତାହା ବିପଦ ସଙ୍କୁଳ ଅବସ୍ଥାରେ। କରୋନା କଟକଣା କୋହଳ ପରେ ଏବେ ସ୍କୁଲ ଖୋଲିଛି, ହେଲେ ଷଷ୍ଠ ଶ୍ରେଣୀର ଅନେକ ଛାତ୍ରଛାତ୍ରୀଙ୍କୁ ମିଳିନି ପାଠ୍ୟ ପୁସ୍ତକ। ପୁସ୍ତକ ମିଳିନଥିବାରୁ ପାଠ ପଢ଼ିପାରୁ ନାହାନ୍ତି ଛାତ୍ରଛାତ୍ରୀମାନେ। କୁଠା ନାଇଁ ନା, ସେ ଲାଟ୍ରିନ୍, ବାଥରୁମ୍, ସାଇକେଲ ଷ୍ଟାଣ୍ଡ କିଛି କିଛି ନାଇଁ ନା। ସବୁ ଆମେ ସବୁ ସବୁବେଳେ କିନା ଖାଲି ଗଛ ତଲେ ବସିଦେସୁଁ। ସବୁ ଗଛ ତଲେ ପଢ଼ା ଯାସି ଓ କିନା ମାଷ୍ଟର ମାନେ ବି ଜହ ନାଇଁ ନା। ସ୍କୁଲ ନାଇଁ ନା, ଆଉ ଇନୁ ଆମେ ଗଛ ତଲେ ପଢ଼ୁଛୁଁ, ଆଉ ବାରଣ୍ଡାରେ ନ ପଢ଼ୁଛୁଁ। ଲାଟ୍ରିନ୍ ବାଥରୁମ୍ ନାଇଁ ନା, ସାଇକେଲ ଗଲା ବହୁତ ଅସୁବିଧା ହୋଇଛି। ବିଜେପୁର ଉପନିର୍ବାଚନ ବେଳେ ବିଜେପୁରକୁ ନିଜର ବୋଲି କହି ସବୁ ଦାୟିତ୍ୱ ନେବେ ବୋଲି କହିଥିଲେ ରାଜ୍ୟ ମୁଖିଆ। କିନ୍ତୁ ବିଜେପୁର ହାଇସ୍କୁଲର ଏହି ନଗ୍ନ ଚିତ୍ର ବୟାନ କରୁଛି ଯେ ଜିଲ୍ଲାରେ ଶିକ୍ଷା ପ୍ରତି ରାଜ୍ୟ ସରକାରଙ୍କ କେତେ ଦରଦ। ସନ୍ଧ୍ୟା ହେଲେ ଅସାମାଜିକ ଅଡ୍ଡା ସ୍ଥଳୀ ପାଲଟିଛି ଏହି ସ୍କୁଲ। ସ୍କୁଲର ଭଙ୍ଗା ପାଚେରୀ 4 ବର୍ଷ ହେଲା ପୂରଣ ହୋଇପାରୁ ନାହିଁ। ଦେଖୁନ ଆଜ୍ଞା, ଆମକୁ ତ 8ମ ଶ୍ରେଣୀ ଖୋଲିବାକୁ ପଡ଼ିଛି, ବୋଲେ ଆମେ ଛୁଆ ଆମର ବହୁତ ହେଇଯାଉଛନ୍, ତ ଯେତିକି ଛୁଆ ହଉଛନ୍ ଆମର ସେତିକି ଲାଗି ସେତିକି କୁଠା ଆମର ନେଇନ, କୁଠା ନେଇନ ବୋଲେ ବାଧ୍ୟ ହେଇକିରି ଆମେ ଏଇ କୋଭିଡ କଟକଣା ଦେଖିକିରି ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ୁଛି, ବୋଲେ ଛୁଆକୁ ବାଧ୍ୟ ହେଇକିରି ଆମେ ଗଛ ତଲେ ବସିକିରି ପାଠ ପଢ଼ାବାକେ ବି ପଡ଼ୁଛି। ମାନେ ବହୁତ ଦୁଃଖର ବିଷୟ ଆଜ୍ଞା, ଆମେ ମାନେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ସେ ଟାଇମ୍ରେ ତ ଏଇ ଅସୁବିଧା ଚାଲୁଥିଲା, କିନ୍ତୁ ଆଜିକାର ଟାଇମ୍ରେ ଡିଜିଟାଲାଇଜେସନ୍ ଯେନ୍ ଗଭର୍ଣ୍ଣମେଣ୍ଟ ଯେନ୍ଟା କହୁଛନ୍ ଆମର ଏଇ ଟାଇମ୍ରେ ବି ଛୁଆଙ୍କର ଏଇ ପ୍ରକାର ସ୍ଥିତି, ମାନେ ବାହାରେ ପଢ଼ୁଛନ୍, ଗଛ ତଲେ ପାଠ ପଢ଼ୁଛନ୍, ବାରଣ୍ଡାରେ ପାଠ ପଢ଼ୁଛନ୍, ଶୌଚ ମାନେ ଝିଅମାନଙ୍କ ନେଇ ଶୌଚାଳୟ ନେଇନ, ମାନେ ଏଇଟା ବହୁତ ମାନେ ଦୁଃଖର ବିଷୟ ଆଜ୍ଞା। ମୁଁ ନିଶ୍ଚିତ ଭାବରେ ଆନୁଆଲି ବାର୍ଷିକ ରିପୋର୍ଟ ଦେଉଛି ଏବଂ ମୌଖିକ ଭାବରେ କହିଛି ଆମର ଏସବୁ ଅସୁବିଧା ଅଛି। ଲାଟ୍ରିନ୍ ଝିଅମାନଙ୍କ ପାଇଁ କେବଳ ଗୋଟେ ଲାଟ୍ରିନ୍ ଅଛି, ପିଲାମାନଙ୍କ ପାଇଁ ଜେନେରାଲ ଲାଟ୍ରିନ୍ ନାହିଁ। ଇନକମ୍ପ୍ଲିଟ୍ ବାଉଣ୍ଡ୍ରି ଅଛି, ବାଉଣ୍ଡ୍ରି କମ୍ପ୍ଲିଟ୍ ହେଇନି, ତ ସେଥିପାଇଁ ଆମେ ପିଲାମାନେ ଠିକ୍ ଭାବରେ ରହିପାରୁନାହାନ୍ତି, ଅସୁରକ୍ଷିତ ହିସାବରେ ରହୁଛନ୍ତି। ଗୋଟିଏ ପଟେ ସ୍ମାର୍ଟ ସ୍କୁଲକୁ ନେଇ ରାଜ୍ୟ ସରକାର ଡିମ୍ ଡିମ୍ ପିଟୁଛନ୍ତି ଏବଂ ୱା ୱା ନେଉଛନ୍ତି, କିନ୍ତୁ ଆଜି ଏହି ଜୋକିପାଲି ସ୍କୁଲର ଅବସ୍ଥା ଦେଖି ଆଖିରୁ ଲୁହ ଝରି ଯାଉଛି। କାହିଁକି ସରକାର ଏମାନଙ୍କୁ ଶ୍ରେଣୀଗୃହ ଯୋଗାଇ ଦେଇପାରୁନାହାନ୍ତି, ଆଉ କାହିଁକି ଏମାନଙ୍କ ପାଇଁ ଶୌଚାଳୟ ବା ସାଇକେଲ ଷ୍ଟାଣ୍ଡର ବ୍ୟବସ୍ଥା କରୁନାହାନ୍ତି? ଯଦି ସରକାର କରିପାରୁନାହାନ୍ତି ତାହେଲେ ଏ ପ୍ରକାର ଡିମ୍ ଡିମ୍ କାହିଁକି ପିଟୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ବରଗଡ଼ରୁ ଜୋକିପାଲିରୁ କ୍ୟାମେରା ପର୍ସନ ତରଣୀଙ୍କ ସହ ମନୀଷ ଶର୍ମା, ଅର୍ଗସ ନ୍ୟୁଜ୍।